ନମସ୍କାର। ରେଡିଓ ଓଡ଼ିଶାର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଶୁଣିନେବା ମୁଖ୍ୟ ଖବର। ନୂଆଦିଲ୍ଲୀରେ ପ୍ରବାସୀ ଓଡ଼ିଆ ସମ୍ମିଳନୀ ଉଦ୍ଘାଟନ କଲେ ରାଷ୍ଟ୍ରପତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, ସରକାରୀ ବିଜ୍ଞାପନ ପ୍ରସାରଣ ନେଇ ନିର୍ବାଚନ କମିଶନରଙ୍କୁ ଫେରାଦ ଦେଲା ବିଜେଡି। ଓଡ଼ିଶା ନାଗରିକ ସମାଜର ନୂଆ କାର୍ଯ୍ୟକାରିଣୀ ଗଠିତ। ଭୁବନେଶ୍ୱରରେ ମହିଳାଙ୍କୁ ଆକ୍ରମଣ, ଷଷ୍ଠ ଦିନରେ ବରଗଡ଼ ଧନୁଯାତ୍ରା, ମଞ୍ଚସ୍ଥ ହେବ କଂସର ରଙ୍ଗସଭା ଏବଂ ଗୋପୀଙ୍କ ବସ୍ତ୍ରହରଣ। ଏବଂ ରାଜ୍ୟରେ ଶୀତର ପ୍ରକୋପ ଜାରି, ପ୍ରାୟ 10ଟି ସ୍ଥାନରେ ପାରଦ 8 ଡିଗ୍ରୀ ତଳେ। ଏଥର ସମ୍ପୂର୍ଣ୍ଣ ଖବର। ନୂଆଦିଲ୍ଲୀରେ 2017 ପ୍ରବାସୀ ଓଡ଼ିଆ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ଖୁବ୍ ମହାନ। ଏହା ସହିତ ସେ ଓଡ଼ିଶାର ଅତିଥି ପରିଣତକୁ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ ଏବଂ ଓଡ଼ିଶା ଲୋକ ଖୁବ୍ ସ୍ନେହୀ ବୋଲି ସେ ଉଦ୍ଘାଟନୀ ଉତ୍ସବରେ କହିଥିଲେ। ଏହି ଉତ୍ସବରେ ରାଷ୍ଟ୍ରପତି ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଏବଂ 5 ଜଣ ବିଶିଷ୍ଟ ପ୍ରବାସୀ ଓଡ଼ିଆଙ୍କୁ ପ୍ରବାସୀ ଓଡ଼ିଆ ସମ୍ମାନ ପ୍ରଦାନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବାର ସୂଚନା ରହିଛି। ପରବର୍ତ୍ତୀ ଖବର। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପି ବିରୋଧରେ ବିଜେଡି ପୁଣି ଥରେ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ପାନୀୟ ଜଳ ଓ ପରିମଳ ମନ୍ତ୍ରଣାଳୟ ପକ୍ଷରୁ ସ୍ୱଚ୍ଛ ଭାରତ ବିଜ୍ଞାପନ ପ୍ରସାରଣ ଉପରେ ରୋକ୍ ଲଗାଯିବା ପରେ ମଧ୍ୟ ଓଡ଼ିଆ ଟିଭି ଚ୍ୟାନେଲଗୁଡ଼ିକରେ ଏହାର ପ୍ରସାରଣ କରାଯାଉଥିବା ନେଇ ବିଜେଡି ଅଭିଯୋଗ ଆଣିଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ବିଜେଡିର ସାଧାରଣ ସମ୍ପାଦକ ତଥା କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ କମିଶନର ରବିନାରାୟଣ ସେନାପତିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିନିଧି ଦଳ ମଧ୍ୟରେ ଭୁବନେଶ୍ୱର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ଦଳର ମୁଖପାତ୍ର ବିଜୟ ନାୟକ ପ୍ରମୁଖ ସାମିଲ ଥିଲେ। ଓଡ଼ିଶା ନାଗରିକ ସମାଜ ସାଧାରଣ ପରିଷଦ ବୈଠକ ପ୍ରଫେସର ଯନ୍ତ୍ରଣା ପରୀକ୍ଷିତଙ୍କ ସଭାପତିତ୍ୱରେ ସ୍ଥାନୀୟ ସ୍ନେହ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସମାଜର ନୂତନ କାର୍ଯ୍ୟକାରିଣୀ ନିର୍ବାଚନ ହୋଇଥିଲା। ନୂତନ କର୍ମକର୍ତ୍ତା ଭାବେ ଇଞ୍ଜିନିୟର କିରଣ ଶଙ୍କର ସାହୁ ସଭାପତି, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାନ୍ତି ଉପସଭାପତି, ଶ୍ରୀ ପ୍ରଦୀପ ପ୍ରଧାନ ଉପସଭାପତି, ଶ୍ରୀମତୀ ଜ୍ୟୋତ୍ସ୍ନା ଦାସ ଉପସଭାନେତ୍ରୀ, ଶ୍ରୀମତୀ ସଙ୍ଗୀତା ମାଝୀ ସଭାନେତ୍ରୀ, ଅଧିବକ୍ତା ଶ୍ରୀ ନିବାସ ମହାନ୍ତି ସଦସ୍ୟ ସମ୍ପାଦକ, ଶ୍ରୀ ସଚ୍ଚିକାନ୍ତ ପ୍ରଧାନ ଯୁଗ୍ମ ସମ୍ପାଦକ, ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ କୋଷାଧ୍ୟକ୍ଷା, ଶ୍ରୀ ହୃଦୟବଲ୍ଲଭ ଦାସ, ଶ୍ରୀ ଲଳିତମୋହନ ମିଶ୍ର, କାହ୍ନୁଚରଣ ବେଉରା, କ୍ରିଷ୍ଣା ମିଶ୍ର, ସୁଧୀର ମହାନ୍ତି, ପ୍ରମୋଦ କୁମାର ତ୍ରିପାଠୀ, ରଶ୍ମିତା ପ୍ରସାଦ, ମହମ୍ମଦ ଇମ୍ରାନ ଅଲ୍ଲୀ ପ୍ରମୁଖ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ମନୋନୀତ ହୋଇଥିଲେ। ଭୁବନେଶ୍ୱରସ୍ଥିତ ଡୁମଡୁମାଠାରେ ଜଣେ ଦୁର୍ବୃତ୍ତ ଜଣେ ମହିଳାଙ୍କଠାରୁ ଲୁଟ୍ ଉଦ୍ୟମ କରି ଆକ୍ରମଣ କରିଛନ୍ତି। ଆକ୍ରମଣ ଫଳରେ ମହିଳାଙ୍କର ଗଳାରେ ଆଘାତ ଲାଗିଥିବା ସୂଚନା ମିଳିଛି। ମହିଳା ଜଣକ ହେଲେ ତନୁଜା ନାୟକ। ତନୁଜାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ପରବର୍ତ୍ତୀ ସମୟରେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ସେ ଛତିଶଗଡ଼ ଯାଉଥିବା ବେଳେ କାର୍କୁ ଅଟକାଇ ଦୁର୍ବୃତ୍ତ ଜଣକ ଆକ୍ରମଣ କରିଥିଲେ। ଘଟଣା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ମହିଳାଙ୍କ ସୂଚନା ଅନୁଯାୟୀ ଆକ୍ରମଣକାରୀ ଜଣକ ହେଉଛନ୍ତି ଡୁମଡୁମା ଅଞ୍ଚଳର ମାନସ ନାୟକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସେ ସୂଚନା ଦେଇଛନ୍ତି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି 6ଷ୍ଠ ଦିନରେ ପଦାର୍ପଣ କରିଛି। ଆଜି କଂସର ରଙ୍ଗସଭା, ଗୋପୀମାନଙ୍କର ଦହିବିକା ଓ ବସ୍ତ୍ରହରଣ ଇତ୍ୟାଦି ବିଷୟ ମଞ୍ଚସ୍ଥ ହେବ। ଧନୁଯାତ୍ରା ପାଇଁ ସାରା ବରଗଡ଼ ସହର ଉତ୍ସବ ମୁଖରିତ ହୋଇ ଉଠିଛି। ବରଗଡ଼ବାସୀ ନିଜକୁ ଶ୍ରୀକୃଷ୍ଣଙ୍କ ଲୀଳାରେ ସାମିଲ କରିଛନ୍ତି। ଗତକାଲି 5ମ ଦିନରେ ଗୋପପୁରରେ ଶ୍ରୀକୃଷ୍ଣଙ୍କ କାଳୀୟ ଦଳନ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଶ୍ରୀକୃଷ୍ଣଙ୍କୁ ବଂଶୀ ପ୍ରଦାନ ଇତ୍ୟାଦି ବିଷୟ ପ୍ରଦର୍ଶିତ ହୋଇଥିଲା। ସାରା ରାଜ୍ୟରେ ପୁଣି ଶୀତର ପ୍ରକୋପ ବଢ଼ୁଥିବା ଅନୁଭୂତ ହୋଇଛି। ଗତ 2 ଦିନ ମଧ୍ୟରେ ପାରଦ ପ୍ରାୟ 2 ଡିଗ୍ରୀ ଖସିଥିବା ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ହେଉଥିବା ପବନର ପ୍ରଭାବରେ ଶୀତର ମାତ୍ରା ବୃଦ୍ଧି ପାଇଥିବା ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ଆସନ୍ତା 9 ତାରିଖରୁ ଆଣ୍ଡାମାନ ସାଗରରୁ ଲଘୁଚାପ ପରବର୍ତ୍ତୀ ଅବପାତ ଅପସରି ଯିବାର ସମ୍ଭାବନା ଥିବାବେଳେ 9 ତାରିଖ ପରେ ରାଜ୍ୟରେ ଶୀତ ଅଧିକ ଅନୁଭୂତ ହେବାର ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ପ୍ରାୟ 10ଟି ସ୍ଥାନରେ ପାରଦ 8 ଡିଗ୍ରୀ ରହିଥିବା ରେକର୍ଡ ହୋଇଛି। ଆଜି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ରହିଥିବା ବେଳେ
ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ରହିଛି। ମାତ୍ର କୁହୁଡ଼ିର ପରିମାଣ କମିଥିବା ଦେଖାଯାଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ନୂଆଦିଲ୍ଲୀରେ ପ୍ରବାସୀ ଓଡ଼ିଆ ସମ୍ମିଳନୀ ଉଦ୍ଘାଟନ କଲେ ରାଷ୍ଟ୍ରପତି। ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ, ସରକାରୀ ବିଜ୍ଞାପନ ପ୍ରସାରଣ ନେଇ ନିର୍ବାଚନ କମିଶନଙ୍କୁ ଫେରାଦ ଦେଲା ବିଜେଡି। ଓଡ଼ିଶା ନାଗରିକ ସମାଜର ନୂଆ କାର୍ଯ୍ୟକାରିଣୀ ଗଠିତ। ଭୁବନେଶ୍ୱରରେ ମହିଳାଙ୍କୁ ଆକ୍ରମଣ, ଷଷ୍ଠ ଦିନରେ ବରଗଡ଼ ଧନୁଯାତ୍ରା, ମଞ୍ଚସ୍ଥ ହେବ କଂସର ରଙ୍ଗସେବ ଗୋପୀଙ୍କ ବସ୍ତ୍ରହରଣ। ଏବଂ ରାଜ୍ୟରେ ଶୀତର ପ୍ରକୋପ ଜାରି, ପ୍ରାୟ 10ଟି ସ୍ଥାନରେ ପାରଦ 8 ଡିଗ୍ରୀ ତଳେ। ଶେଷ ହେଲା ରେଡ଼ିଓ ଓଡ଼ିଶା ସକାଳ ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।